ଏଟା ଦାମର ଆଉ ତ ଆସିଛି ବୁଢ଼ା। ହଁ ଦାମର ତ ଆସିଲା ଆଉ ଆଲା କାଟ କରିଦେଲା ଏଇବା ଦେଖୁନ ବୁଢ଼ା ଇଏ ତ ବଡ଼ ଇଏ ଇରେ ସବ ପଡ଼ି ମରିଗଲା ରେ ପଡ଼ି ମରିଗଲା ରେ ପଡ଼ି ମରିଗଲା ରେ ଦାମର ଆଉ ତ ପଡ଼ି ମରିଗଲା ରେ ଓହୋ ଓହୋ ଶଳା ମଲାରେ ବୁଢ଼ା ଶଳା ଶଳା ଧରୁନାହାନ୍ତି ବୁଢ଼ା ଦେଖିକି ତ ଧରିବା କଥା ପାଖରେ ଜଣ ଅଛି ଶଳା ବୁଢ଼ାର ମୁଣ୍ଡ ବୁଲେଇଲା ଆଉ ହେଲିକପ୍ଟର ଏଇ ତ କମ ଇଏ ଶଳା ବୁଢ଼ାର ମୁଣ୍ଡ ବୁଲେଇଲା ମରିଗଲା ବୋଲି କିଛି ହେଇନି ତାଗଡ଼ା ଅଛି ଏ ମହେଶତା ଏଇ ଯୋଉ ଅପରାଜିତା ମହାନ୍ତି ପୁରା ଓରିଜିନାଲ ଯେମିତି ଦେଖିଛି ହଁ ସେ ଫୁଲ ତରା କଣ ଦଉ ପଡ଼ିକି ତା ମୁଣ୍ଡ ହଟେଇଲାଣି ଓହୋ